ମାମା ଇଏ କ'ଣ କରୁଛୁ? ଦୁଇ ଦଉଛୁ ମୋ ବେଟିକି ପିଠା କରିବୁ କାହିଁକି? ମୋତେ ତ ପିଠା ଭଲ ଲାଗେ।
ଟିକେ ଚଟିରେ ଡେଇଁ ଦେଇଛି, ତ ଏବେ ଆମେ କ୍ଷୀରି କରିବା। ସେଥିପାଇଁ ଆମର ତ କ୍ଷୀରି ଏବେ ସିଝିଗଲା ଚାଉଳଟା, ଟିକେ ନଡ଼ିଆ ପକାଇଦେବା, ପୋଡ଼ି ଦେଇକି ଛାଡ଼ିଦେବା ସେଥିରେ, ଗୁଡ଼ ପକାଇଦେବା, ଗୁଡ଼ ପକାଇ ସବୁ ପାଇଁ ଛାଡ଼ିଦେବା। ସେଥିପାଇଁ ଆମର ଏବେ ପାଚେରୀ ହେଇଯାଇଛି, ସେଥିପାଇଁ ଏତେ ସୁନ୍ଦର କଲର ଆସିଛି। ତ ଦେଖନ୍ତୁ ଆମର କେତେ ପ୍ରକାର ଏଇଠି ଭୋଗ ଲାଗି ପିଠା ହେଇଯାଇଛି। ତ ଏଇଠି ଦେଖନ୍ତୁ, ଏଇଟା ଶିକା ମଣ୍ଡା, ଆଉ ଏଠି କୁଣ୍ଡା ପିଠା ହେଇଛି, ଆଉ ଇଏ ଦହି ଦହି ଚକୁଳି, ଏଇଠି ଶାଗ ଭଜା ହେଇଛି ସୋରିଷ ଫୁଲର, ତ ଏଇଠି ବିରି ପିଠା ହେଇଛି ବିରି ଚକୁଳି, ତ ଏଠି ଶିକା ଗଇଁଠା ଶିକା ବରା, ତ ଏଠି ଗୁଡ଼ ବରା ହେଇଛି, ଏଠି ସାଧା ବରା ହେଇଛି, ଏଠି ବୁଢ଼ା ଚକୁଳି, ଏଠି ଛଞ୍ଚି ପତ୍ର, ଆଉ ମଣ୍ଡା ପିଠା। ତ ଏତିକି ଆମ ମାଆଙ୍କ ଲାଗି ପିଠାଟି ଆମର ତିଆରି ହେଇଯାଇଛି। ତ ଏବେ ଆମେ ଭୋଗ ଦେବା।